Hello friends, Yoga for Part of the Life Pradeep. ସବୁ ସାଙ୍ଗମାନଙ୍କୁ ସ୍ୱାଗତ। ସାଙ୍ଗମାନେ, କିଛି ଦିନ ଅନ୍ତରାଳରେ ପୁଣି ମୁଁ ଆପଣଙ୍କ ସାଙ୍ଗରେ। ତ ଇଂରାଜୀ ନବବର୍ଷର ଆପଣମାନଙ୍କୁ ଢେର ସାରି ଶୁଭେଚ୍ଛା ଓ ଶୁଭକାମନା। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ 2024ରେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ହାପି ଲାଇଫ୍ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଆପଣଙ୍କ ଶରୀରକୁ ସୁସ୍ଥ ରଖନ୍ତୁ। 2024ରେ ଆପଣମାନେ ୟୋଗାକୁ ଆପଣାନ୍ତୁ, ୟୋଗା କରନ୍ତୁ, ହାପି ରୁହନ୍ତୁ। ତ ସାଙ୍ଗମାନେ, ଆଜି ଆମେ ଦେଖିବା କିଛି ନାଡ଼ି ଚିକିତ୍ସା ବା ଅକୁପ୍ରେସରରେ ବହୁତ ରୋଗ ଭଲ ହେଇଯାଉଛି। ତ ଆମେ ମୁଖ୍ୟ ସମସ୍ୟା ଆଜିକାଲି ଦେଖିଥିବେ, ହାର୍ଟ ଆଟାକ୍ ବା କିଡ଼ନୀ ସମସ୍ୟା, କିଡ଼ନୀ ରୋଗ। ତ ସାଙ୍ଗମାନେ, ଆଜିକାଲି ଆମେ ଦେଖୁଛେ, ଡ୍ୟାନ୍ସ କରୁ କରୁ କିଏ ଢଳି ପଡ଼ୁଛି, କିଏ ହୋଟେଲରେ ଖାଇବା ଖାଇ ଖାଉ ସେଇଠି ଟେବୁଲ୍ ଉପରେ ଢଳି ପଡ଼ୁଛି, କିଏ ଫଙ୍କସନ୍ ଆଟେଣ୍ଡ କରିଥାଉଛି, ସାଙ୍ଗସାଥିଙ୍କ ମେଳରେ ଫଙ୍କସନ୍ ଆଟେଣ୍ଡ ବେଳେ ସେ ସେଇଠି ଢଳି ପଡ଼ୁଛି। ତ ଆପଣମାନେ ମିଡ଼ିଆ ମାଧ୍ୟମରେ ଟିଭିରେ ଦେଖୁଥିବେ। ତ ଆଜିକାଲି ଏଇସବୁ ସମସ୍ୟା ବହୁତ ଦେଖିବାକୁ ମିଳୁଛି। ଆର କାରଣ କ'ଣ? 75% ଲୋକ ଭାରତରେ ଆଲକୋହଲ ବା ଧୂମ୍ରପାନର ବ୍ୟବହାର କରୁଛନ୍ତି, ଯାହାଫଳରେ ଆମର ହାର୍ଟ ୱିକ୍ ହେଇଯାଉଛି, ଦୁର୍ବଳ ହେଇଯାଉଛି। ଯେଉଁଭଳିଆ ସବୁ ବାୟୁ ପ୍ରଦୂଷଣ ଆପଣମାନେ ଦେଖିଥିବେ, ଦିଲ୍ଲୀ ବମ୍ବେରେ ଏବେ ଦିନ 12ଟା ଯାଏଁ କୁହୁଡ଼ି ମାଡ଼ିକି ରହୁଛି। କାରଣ କ'ଣ? ବହୁତ ଫ୍ୟାକ୍ଟ୍ରି, କଳକାରଖାନା ସେପଟେ ଥିବାରୁ ତା'ର ସବୁ ଯେଉଁ ଧୂଆଁ ବା ଅଙ୍ଗାରକାମ୍ଳ ବାହାରକୁ ବାହାରୁଛି, ତ ସେଗୁଡ଼ାକ ଆମେ ନିଶ୍ୱାସରେ ଗ୍ରହଣ କରୁଛେ, ଯାହାଫଳରେ ଆମର ହାର୍ଟ ଆଟାକ୍ ସମସ୍ୟା ବଢ଼ିଯାଉଛି। ଇଏ ତ ଗଲା ପ୍ରଥମ ମୁଖ୍ୟ ସମସ୍ୟା। ଦ୍ୱିତୀୟ ସମସ୍ୟା ଧୂମ୍ରପାନ, ସିଗାରେଟ୍, ବିଡ଼ି ସବୁ ଯେଉଁ ଟାଇପ୍ର ଧୂଆଁ ଲୋକମାନେ ବ୍ୟବହାର କରୁଛନ୍ତି, ଦୁଇ ନମ୍ବର ସମସ୍ୟା ସିଏ। ତିନି ହେଉଛି ଆଲକୋହଲ। ଏମିତି ଆହୁରି ଅନେକ କିଛି ଅଛି, ଯାହାର ଆମ ହାର୍ଟ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ତ ସାଙ୍ଗମାନେ, ମେଡ଼ିକାଲ ଗଲେ ଡକ୍ଟରଙ୍କୁ ଆପଣ ଯେତେବେଳେ ଦେଖା କରିବେ, ସିଏ କହିବେ ଆପଣଙ୍କ ହାର୍ଟ ଦୁର୍ବଳ, ଆପଣ ଏଇଆ କରିବେନି, ସେଇଆ ଖାଇବେନି, ଏମିତି ଚାଲିବେନି, ଏମିତି ଆପଣ ରାଗିବେନି, ଆପଣ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିବେ। ଯାହାଫଳରେ ଯେଉଁ ଟାଇପ୍ର ସବୁ ସଲ୍ୟୁସନ୍ ଡକ୍ଟରମାନେ ମେଣ୍ଟେନ୍ କରିବାକୁ କହିବେ, କ୍ରାଇଟେରିଆ, ତ ଆପଣମାନଙ୍କ ଦେହରେ ସମ୍ଭବ ନାହିଁ। ତ ଆପଣମାନେ ଘରୁ ପାଦ କାଢ଼ିବାକୁ ହେଲେ ଆପଣଙ୍କୁ 100 ଥର ଭାବିବାକୁ ପଡ଼ିବ ଗୋଟିଏ ପାଦ ବାହାରକୁ ବାହାର କରିବାକୁ ହେଲେ। ତ ସାଙ୍ଗମାନେ, ଏଇସବୁ ସମସ୍ୟାରୁ ଆମେ ଆଜିର ବ୍ୟସ୍ତବହୁଳ ଜୀବନରେ କେମିତି ଦୂରେଇ ରହିବା? ପ୍ରଥମତଃ ଆପଣମାନେ ଧୂମ୍ରପାନ ନିଷେଧ କରନ୍ତୁ। ଜମା ଆପଣମାନେ ଗୁଟକା, ପାନ, ବିଡ଼ି, ସିଗାରେଟ୍ ଆଉ ଆଲକୋହଲ, ମଦ ଭଳି ଜିନିଷ ଆପଣ ବ୍ୟବହାର କରନ୍ତୁ ନାହିଁ। କାରଣ ମାନବ ଜୀବନ ଦୁର୍ଲଭ ଜୀବନ। ପ୍ରଭୁ ଆମକୁ ସଂସାରକୁ ପଠାଇଛନ୍ତି, ଆମେ କିଛି ଭଲ କାମ କରିବା। ତ ନିଶ୍ଚୟ ସବୁବେଳେ ଆପଣମାନେ ଭଲ କାମ କରିବାକୁ ଚେଷ୍ଟା କରନ୍ତୁ। ତ ସାଙ୍ଗମାନେ, ଆଜିର ମୁଖ୍ୟ ଟପିକ୍ ରହିଛି ହାର୍ଟ ଆଟାକ୍। ଆଉ ହାର୍ଟ ଆଟାକ୍ ହେଉଛି ଏକ ମୁଖ୍ୟ ସମସ୍ୟା ଆଜିର ଡେଟ୍ରେ, ଯାହାର କି ଅକୁପ୍ରେସର ଚିକିତ୍ସା ରହିଛି, ଯାହା ନାଡ଼ି ଚିକିତ୍ସା, ଯାହାକି ପୂର୍ବରୁ ଋଷିମୁନିମାନେ କରି ଆସୁଥିଲେ। ଆଜି ଆମେମାନେ ସେଇଟା ଆପଣେଇକି କେମିତି ଆମ ହାର୍ଟକୁ ଭଲ କରିପାରିବା। ତ ସାଙ୍ଗମାନେ, ଆମର ଯେଉଁ ଛୋଟ ଆଙ୍ଗୁଠି ରହିଛି, କାଣି ଆଙ୍ଗୁଠି, ଲେଫ୍ଟ ହ୍ୟାଣ୍ଡର, ରାଇଟ୍ ହ୍ୟାଣ୍ଡର ନାହିଁ, ଲେଫ୍ଟ ହ୍ୟାଣ୍ଡ, କାରଣ ଆମର ଲେଫ୍ଟ ସାଇଡ଼୍ରେ ଆମର ହାର୍ଟ ରହିଛି। ତ ଲେଫ୍ଟ ହ୍ୟାଣ୍ଡର ଯେଉଁ ଗାର ଅଛି ଆମର, ଦେଖନ୍ତୁ, କାଣି ଆଙ୍ଗୁଠି ତଳେ ମଝିରେ ଗୋଟେ ଗାର ଅଛି। ଏଇ ସାଙ୍ଗମାନେ, ଦେଖନ୍ତୁ ଏଇ ଗାର, ଯେଉଁ ଗାର ରହିଛି, ତା ଉପରେ ଆପଣ ଆମକୁ ପ୍ରେସର ଦେବାକୁ ପଡ଼ିବ। ଏଇଠି ଦେଖନ୍ତୁ, କେଣି ଆଙ୍ଗୁଠି ଯେଉଁଠି ସରିଛି, ତାପରେ ଲାଷ୍ଟରେ ଆମର ଗୋଟେ ଛୋଟ ଗାର ଅଛି, ତାପରେ ବଡ଼ ଗାର ଅଛି, ସେଇ ମଝିରେ ଆମକୁ ଦବାଇବାକୁ ପଡ଼ିବ। ତ ଆପଣମାନେ 5ରୁ 10 ମିନିଟ୍ ଏଇଠି ଅକୁପ୍ରେସର ଦିଅନ୍ତୁ ଖାଲି ପେଟରେ। ଯଦି ଖାଇବା ପରେ ଆପଣମାନେ ବି କେଉଁଠି ବସିକି, ଅଫିସରେ ବସିକି ବି ଦେଇପାରିବେ, ଖାଇବାର 2 ଘଣ୍ଟା ପରେ ଆପଣମାନେ ଅକୁପ୍ରେସର ଦିଅନ୍ତୁ। ସେମାନେ ଇଏ ହେଲା ଅକୁପ୍ରେସର। ଆପଣମାନେ ଏମିତି ଦବେଇବେ, ଦେଖିବେ, ଯଦି ହାର୍ଟ ଆପଣଙ୍କ ପ୍ରୋବ୍ଲେମ୍ ଅଛି ତ ଆପଣଙ୍କୁ ପେନ୍ ହେବ। ତ ଏଇଟା ହେଉଛି ଆମ ହାର୍ଟ ପାଇଁ ଆକୁପ୍ରେସର ଚିକିତ୍ସାର ଗୋଟିଏ ମାଧ୍ୟମ। ଆଉ କାଣି ଆଙ୍ଗୁଠିର ଟପ୍ରେ, ପୁରା ଉପରେ ବି ଆପଣମାନେ ଦବେଇ ପାରିବେ। ଇଏ ବି ହାର୍ଟ ପାଇଁ ବହୁତ ଭଲ। ଇଏ ଥିଲା ଆକୁପ୍ରେସର। ଆଉ ପ୍ରାଣାୟାମରେ କପାଳଭାତି ପ୍ରାଣାୟାମ 100% ଲାଭଦାୟକ ହୋଇଥାଏ। ଆପଣମାନେ କପାଳଭାତି ପ୍ରାଣାୟାମ ଏବଂ ଅନୁଲୋମ ବିଲୋମ 10 ମିନିଟ୍ରୁ 20 ମିନିଟ୍, ଅଧଘଣ୍ଟା ଲେଖା ଅଭ୍ୟାସ କରନ୍ତୁ, ଯାହାଫଳରେ କି ଆମ ହାର୍ଟକୁ ଆମେ ସୁସ୍ଥ କରିପାରିବା। ଆଉ ମୋର ଏ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋତେ ଏମିତି ଆପଣଙ୍କୁ ଆଗକୁ ବଢ଼ିବାକୁ ଆପଣମାନେ ମୋତେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।